ଗୋଟେ ରିଭ୍ୟୁର କାର୍ଯ୍ୟକ୍ରମ ରହିଥିଲା, ଯେହେତୁ ପ୍ରଥମ ଥର ପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲାକୁ ଶପଥ ଗ୍ରହଣ କରିଲା ପରେ ଆସିଥିଲି। ଧନ୍ୟବାଦ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ ରିଭ୍ୟୁ କାର୍ଯ୍ୟକ୍ରମ ରଖା ହୋଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଏଠି ରଖା ହୋଇଥିଲା ଏବଂ ତାଙ୍କଠୁ କେଉଁ କେଉଁ ଯୋଜନା କେଉଁ କେଉଁ ହିସାବରେ ସେମାନେ କାର୍ଯ୍ୟକାରୀ କରୁଛନ୍ ସେ ବାବଦରେ ଆଲୋଚନା କିଛି ହୋଇଛି। ମୁଖ୍ୟ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହାଗଲା, ଆମେ ଯେବେ ଲୋକଙ୍କ ପାଖକୁ ଭୋଟ୍ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ୍ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ୍, ଯେଉଁ ଲୋକ ବି ଯାଇଛି ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଠି ଆମ ସାଙ୍ଗରେ ଆମକୁ ରାଜନୀତି ନାଇଁ ଖେଳେଇକରି, ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯାହା ପ୍ରସ୍ତାବ ଆସୁଛି ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥାଟା ଯେଉଁ ସ୍ପଷ୍ଟ ହିସାବରେ କୁହାଯାଇଛି କି ଆମକୁ ସରକାର ସମସ୍ତଙ୍କୁ ଜନପ୍ରତିନିଧି ହେଉ କିମ୍ବା ଅଫିସରମାନେ ହେଉ, ଆମେ ସମସ୍ତେ ଲୋକଙ୍କ ଟିକସରୁ ଆମେ ଦରମା ପାଉଛୁ। ଏ ପିସି କାରବାର ବନ୍ଦ କରିବାର ଦରକାର। ଏ ପିସି ବନ୍ଦ କରି କରି ଲୋକଙ୍କୁ ଜଷ୍ଟିସ୍ ଦିଆଯାଉ। ଅଫିସରମାନେ ଅଫିସରେ ନ ବସିକରି ଫିଲ୍ଡକୁ ଯାଇକରି ଯୋଜନା ତିଆରି କରୁନ୍, ଦେଖୁନ୍ କି ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟ ହୋଇଛି। ଜିଓ ଟ୍ୟାଗିଂ କରାଯାଉ, ଜିଓ ଟ୍ୟାଗିଂ ମାଧ୍ୟମରେ ଯେଉଁ ଜାଗାକୁ ଭିଜିଟ୍ କରୁଛନ୍ ତାଙ୍କ ଫଟୋକୁ ଗୋଟେ ସବୁ ଅଫିସରମାନେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କର ଗୋଟେ ଗ୍ରୁପ୍ କରାଯାଉ, ଯେଉଁଥିରେ ଆଉ ସବୁ ଇଲେକ୍ଟେଡ଼୍ ରିପ୍ରେଜେଣ୍ଟେଟିଭ୍କୁ ବି ସେଥିରେ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁ ଏରିଆରେ ଯେଉଁ କାମ ବି କରାଯାଉଛି ସେଟାକୁ ଅପଲୋଡ଼୍ କରାଯାଉ, ଯାହାଦ୍ୱାରା ସମସ୍ତେ ଇନକ୍ଲୁଡ଼ିଂ ଗଣମାଧ୍ୟମ, ବିକଜ୍ ଆମ ଆଖି ଆପଣମାନେ, ଆପଣମାନଙ୍କଠୁ ବି ଆମେ ଅନେକ ଖବର ପାଇକରି ଆମେ ପଦକ୍ଷେପ ନେଇପାରମୁ। ତ ୱି ୱାଣ୍ଟ ଅ ସିନର୍ଜି, ଆମେ ଚାହୁଁଛୁ ସମସ୍ତେ ମିଳିମିଶିକରି ବଲାଙ୍ଗୀରର ବିକାଶରେ, ସୋନପୁରର ବିକାଶରେ, ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ଏକ ହୋଇକରି କାମ କରିବା ପାଇଁ, ଲୋକଙ୍କୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ସମର୍ଥନ ମାଗିଥିଲୁ ତାକୁ ଆମେ ପୂରଣ କରିବା। ପ୍ରଥମରୁ ନେଗେଟିଭ ଚିନ୍ତା କରିବାଟା ଉଚିତ ହେବ ନାହିଁ, ପଜିଟିଭ ମାଇଣ୍ଡସେଟ୍ରେ ଆମେ ବସିକରି ଆଲୋଚନା କରିଛୁ। ବଲାଙ୍ଗୀର ସାଂସଦ ବି ତାଙ୍କର ମତ ସେଠି ସମର୍ଥନରେ ଜଣେଇଛନ୍, ବୀର ମହାରାଜପୁରର ବିଧାୟକ ସେଇଠି ଉପସ୍ଥିତ ଥିଲେ ଆମର ସୋନପୁର ମିଟିଂରେ, ସମସ୍ତେ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା ହୋଇଛି। ନେଗେଟିଭ ଚିନ୍ତା କରିକରି କେବେ ଆଗକେ ବଢ଼ି ହେବା ନାହିଁ, ଗୋଡ଼ ଟଣାଟଣି ନାଇଁ କରିକରି ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆମକୁ ଲଢ଼େଇ ଲଗାଇବାର ଅପେକ୍ଷା ଆମକୁ ଆପଣମାନଙ୍କର ବି ସମର୍ଥନ ଦରକାର, ଯାହାଦ୍ୱାରା ବଲାଙ୍ଗୀରର ବିକାଶ ହେବା। ସେ ଦୁଇ ବିଭାଗ ସହ ଅନ୍ୟ ବିଭାଗମାନଙ୍କର ବି ରିଭ୍ୟୁ ହୋଇଛି, ସେଥିରେ ଆର୍ ଡି ବିଭାଗ ହେଉ, ୱର୍କସ୍ ବିଭାଗ ହେଉ, ଆପଣଙ୍କ ଆର୍ ଡବ୍ଲ୍ୟୁ ଏସ୍ ଏସ୍ ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଏ ସବୁ ବାବଦରେ ବି କିଛି କିଛି ଆଲୋଚନା ହିଁ ବଲାଙ୍ଗୀର ହିଁ ଫୋକସ୍ ଥିଲା। ବଲାଙ୍ଗୀର ଇଜ୍ ଦ ପ୍ରୋଜେକ୍ଟ, ବଲାଙ୍ଗୀରର ବିକାଶ ଇଜ୍ ଦ ପ୍ରୋଜେକ୍ଟ।